বর্তমানৰ খবৰক স্বাগত কৰুচি মই সাগৰিকা এবা আসন দেখিবা আজিৰ সম্পূৰ্ণ খবৰ পটাঙ্গী ব্লকৰ পটাঙ্গীৰ যুৱ ব্যৱসায়ী গংগা প্ৰসাদ চৌধুৰী হত্যা মামলা মুখ্যমন্ত্ৰীৰ হস্তক্ষেপ লড়িলে গ্ৰামবাসী ক্ৰাইমব্ৰাঞ্চ তদন্ত দাবীৰে শোভাযাত্ৰা পুলিচৰ তদন্তৰে অসন্তুষ্ট পটাঙ্গী গ্ৰামবাসী ক্ৰাইমব্ৰাঞ্চ তদন্ত দাবী কলে পটাঙ্গীৰে প্ৰতিবাদ ৰালিৰে মৃতৰ পৰিবাৰ আৰু গ্ৰামবাসী সামিল গত তিনি তাৰিখৰে কুনা অফ গংগাকু পাৰালাখেমুণ্ডৰ দুইজন সুপাৰী কিলৰ দ্বাৰা হত্যা কৰা যায় হত্যাৰে জড়িত মাষ্টৰ মাইণ্ড অনিল পাঢ়ী সমেত তিনিজনক পটাঙ্গী পুলিচ গিৰফ কৰিছে মুখ্য অভিযুক্ত সুনীল পাঢ়ী আৰু তাৰ বাবা ভাস্কৰ পাঢ়ীক গিৰফ কৰিব দাবী হৈছে গিৰফ পাঢ়ীৰ বড় ভাই সুনীল পাঢ়ী পটাঙ্গী থানাৰে হোমগাৰ্ড ভাৱে কাম কৰুচাৰ সুনীল পাঢ়ী অনলাইন গেমৰে গংগা নিকটৰ তিনি লক্ষৰু ঊৰ্ধ টকা হাৰিছিলে আসামীক নেই যে প্ৰেছ মিটৰে এছ ডি পিঅ যে তথ্য দিয়ে সেইটো পৰিবাৰ আৰু গ্ৰামবাসী অসন্তুষ্ট এই ঘটনাৰ ক্ৰাইমব্ৰাঞ্চ দ্বাৰা তদন্ত কৰিব গ্ৰামবাসী দাবী হৈছে পটাঙ্গীৰ কৃষ্ণ গোলেৰীঙ্ ৰিপৰ্ট পৰিদৰ্শক মিডিয়া অজনা গাড়ি ধকাৰে ছটপট হেউতুৱা বাছুৰীক উদ্ধাৰ কৰি চিকিৎসা কলে সুনাবেড়া টেক্সি চালক সংঘ কোৰাপুট জিলা সুনাবেড়া মুনিচিপালিটিৰ ছবিশ নম্বৰ জাতীয় ৰাজপথ ভেণ্ডিজোন নিকটৰে গোটেই বাছুৰীক এক অজনা গাড়ী ধকা দি চালি যায় বেলে বাছুৰীটিৰ গোটেই গোড় ক্ষতাক্ত হোৱা সহ ৰাস্তাৰে পৰি যন্ত্ৰণাৰে ছটপট হেউতুৱা বেলে স্থানীয় টেক্সি চালক সংঘ বাছুৰীক উদ্ধাৰ কৰি নিজ পাণ্ঠিৰে খৰ্চ বহন কৰি চিকিৎসা কৰাই মানৱিকতা দেখাইছন্তি জাতীয় ৰাজপথৰ অৱস্থা মধ্য শোচনীয় হৈছে জাতীয় ৰাজপথৰে বড় বড় খাল খমা হৈ থাকিব গাড়ী মটৰ চালিবা বেলে চালক নিয়ন্ত্ৰণ নৰখি পাৰি দুৰ্ঘটনামান ঘটুথোৱা জনা পৰিছে এপটে মালিক মানে গৰু গাইক গুহালৰে নবান্ধি ছাড়ি দেবাৰু গাই গৰু ৰাস্তা উপৰি ৰহুথোৱা যোগ দিনক দিন ছোট বড় দুৰ্ঘটনামান ঘটুছি এতিপ্ৰতি পৌৰ প্ৰশাসন দৃষ্টি নদেবাৰু বুদ্ধিজীৱী মানে অসন্তোষ ব্যক্ত কৰিব পৌৰ পৰিষদ যদি বুলা গাই গৰুক অটক ৰখি মালিক মানুহ তাগিদ কৰি আৰ্থিক দণ্ড আদায় কৰে তাহলে দুৰ্ঘটনা কমি যাতা বুলি কৈছে কোৰাপুটৰ ভেংকটেশ ৰিপৰ্ট পৰিদৰ্শক মিডিয়া ସାଂସଦ ଓ ବିଧାୟକଙ୍କ ତେନ୍ତୁଳିଖୁଟି ବ୍ଲକ ଗସ୍ତ ନବରଙ୍ଗପୁର ଲୋକସଭା ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଏବଂ ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଡିଜି ପଞ୍ଚାୟତ ତେନ୍ତୁଳିଖୁଣ୍ଟି ପୂଜାରୀଗୁଡ଼ା ଏବଂ ଅଞ୍ଚଳଗୁମା ପଞ୍ଚାୟତ ଗସ୍ତ କରିଥିଲେ ଏହି ଗସ୍ତ ସମୟରେ ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜନସାଧାରଣଙ୍କୁ କରୋନା ସଚେତନତା କରାଇବା ସହ 312 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସିକ ଗୃହ ବନ୍ଧା କାର୍ଯ୍ୟାଦେଶ 51 ଜଣ ମହିଳାଙ୍କୁ ବିଧବା ଭତ୍ତା ବଣ୍ଟନ ଏହା ସମେତ ହଜାରେ ଜଣଙ୍କୁ ମାସ୍କ ବଣ୍ଟନ କରିଥିଲେ ଏହି କାର୍ଯ୍ୟକ୍ରମରେ ତେନ୍ତୁଳିଖୁଣ୍ଟି ବ୍ଲକ ବିଡିଓ ଶ୍ରୀମତୀ ଉଖୈମିତା କାର୍ତ୍ତିକ ବ୍ଲକ ଅଧ୍ୟକ୍ଷା ଦେବକୀ ନାୟକ ଉପାଧ୍ୟକ୍ଷ ତନୟା ନାୟକ ବ୍ଲକ ସଭାପତି ପ୍ରଫୁଲ୍ଲ ନାଗ ନାରାୟଣ ପାତ୍ର ସମେତ ବିଜୁ ଜନତା ଦଳର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ ପରିଦର୍ଶକ ମିଡିଆ ପାଞ୍ଚଦଫା ଦାବି ନେଇ ମାନବ ସେବା ଗ୍ରୁପର ଧାରଣା ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ତେନ୍ତୁଳିଖୁଣ୍ଟି ବ୍ଲକ ସଦରରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରହିଥିବା ବିଭିନ୍ନ ସମସ୍ୟା ନେଇ ତେନ୍ତୁଳିଖୁଣ୍ଟି ମାନବ ସେବା ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଧାରଣା ଦେଇଛନ୍ତି ଏହି ଧାରଣାରେ ଆବାହକ ଶ୍ରୀ ଅଖିଳ ଭତରା ସୁକାନ୍ତ ଶତପଥୀ କାଦେଲ ଜାନି ପିଙ୍କୁ ସାବତ ବାରିଦ ପଟ୍ଟନାୟକ ଅଶୋକ ରାଓ ଭିକି ସମେତ ମାନବ ସେବା ଗ୍ରୁପର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ ଧାରଣାସ୍ଥଳକୁ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଏବଂ ବିଧାୟକ ଶ୍ରୀ ସଦାଶିବ ପ୍ରଧାନ ଯାଇ ଗ୍ରୁପର ସଦସ୍ୟମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସଦସ୍ୟମାନେ ତେନ୍ତୁଳିଖୁଣ୍ଟିର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଦିଆଯିବ ବୋଲି କହିଥିଲେ କିଛି ବର୍ଷ ଧରିକରି ଗୁଡ଼ାଏ ସମସ୍ୟା ଲାଗି ରହିଛି ଆଉ ଗତ ତିନି ଦିନ ହେଲା ଆମେ ତେନ୍ତୁଳିଖୁଣ୍ଟି ମାନବ ସେବା ଜୟ ତେନ୍ତୁଳିଖୁଣ୍ଟି ମାନବ ସେବା ଗ୍ରୁପ ତଥା ତେନ୍ତୁଳିଖୁଣ୍ଟି ଗ୍ରାମବାସୀଙ୍କ ତରଫରୁ ଧାରଣାରେ ବସିଛୁ ପାଞ୍ଚଟା ଦାବି ନେଇକି ଆଉ ସେ ଦାବି ଗୁଡ଼ାକ ହେଲା ଆମର ଜଣେ ଡାକ୍ତରଙ୍କୁ ବଦଳି ହୋଇଛି ସେ ବଦଳି ବାତିଲ ଦ୍ୱିତୀୟରେ ସବୁବାହକ ଗାଡ଼ି ଏପ୍ରିଲ ମାସରୁ ଯୋଗାଇ ଦିଆଯାଇଛି ତାହା ଆସିପାରିନି ତାକୁ ତୁରନ୍ତ ଅଣେଇବା ବ୍ୟବସ୍ଥା କରାଯାଉ ତୃତୀୟରେ ରକ୍ତ ଭଣ୍ଡାର ସ୍ଥାପନ ଚତୁର୍ଥରେ ଆପଣଙ୍କର ଏସିଜି ମେସିନ୍ ଏକ୍ସରେ ମେସିନ୍ ଯୋଗାଣ ପଞ୍ଚମରେ ଖାଲି ପଡ଼ିଥିବା ସମସ୍ତ ଡାକ୍ତରୀ ପଦବୀ ପୂରଣ ଏ ପାଞ୍ଚଟା ଦାବି ନେଇକି ଆମେ ବସିଛୁ ଆଉ ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେବ ନାହିଁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବୁ ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ ପରିଦର୍ଶକ ମିଡିଆ
ধরা পড়া দেড় কোটির গঞ্জেই দুই গাড়ি জবত জনে গিরফ কোরাপুট জেলা লমতাপুট থানা বড়পড়া ঘাটি নিকটরে 407 ভ্যান যোগে যাওয়া সময় 10 কুইন্টাল 36 কেজি গঞ্জেই জবত হয়ে দুইজন ফেরার জনাপড়ি লমতাপুট পুলিশ এক ট্রকটি রাউরকেলা অভিমুখে যাওয়া বেড়ে 2 কুইন্টাল 49 কেজি 200 গ্রাম জবত করেছ ড্রাইভর গিরফ করেছে পুলিশ আনুমানিক গঞ্জেই মূল্য 1.5 কোটি টঙ্কা হব বলে জনাপড়ি কোরাপুট ভেঙ্কটেশ রিপোর্ট পরিদর্শক মিডিয়া ଅନୁଗୁଳ ଜିଲ୍ଲା କଣିହା ଅନ୍ତର୍ଗତ ଡେରଙ୍ଗ ଗ୍ରାମରେ ଖେଳିଯାଇଛି ଶୋକର ଛାୟା ଦୀପାବଳିର ଅବସରରେ ସମସ୍ତଙ୍କ ମନରେ ଆନନ୍ଦ ରହରି ଖେଳିବା ସମୟରେ ଡେରଙ୍ଗ ଗ୍ରାମରେ ଘଟିଛି ଏକ ଦୁଃଖଦ ଘଟଣା ଗ୍ରାମର ବିଜୟ ନାୟକଙ୍କ ପୁଅ ଲିପୁ ନାୟକ ବୟସ 25 ତାଙ୍କୁ ମୁସିଣିୟ ହତା ନାଳରେ ଏକ ବାଲି ବୋଝେଇ ଟ୍ରାକ୍ଟର ଧକ୍କା ଦେଇଥିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି ଲିପୁ ନାୟକ ବିଳମ୍ବିତ ରାତିରେ କଣିହା ମେଡିକାଲଠାରୁ କିଛି ଜରୁରୀ କାମ ସାରି ଘରକୁ ଫେରୁଥିବା ବେଳେ ବାଲି ବୋଝେଇ ଟ୍ରାକ୍ଟରଟି ଧକ୍କା ଦେଇଥିଲା ରୋଜଗାରକ୍ଷମ ଯୁବକ ଛାଡ଼ି ଚାଲିଯାଇଥିବାରୁ ଲିପୁ ନାୟକଙ୍କ ଉପରେ ନିର୍ଭର କରି ଚଳି ଆସୁଥିବା ପରିବାରବର୍ଗ ନିରାଶ ହୋଇପଡ଼ିଛନ୍ତି ଲିପୁ ନାୟକଙ୍କର ପରିବାରକୁ ଉପଯୁକ୍ତ କ୍ଷତିପୂରଣ ମିଳିବା ନିମନ୍ତେ ସର୍ବସାଧାରଣଙ୍କ ପ୍ରଶାସନ ନିକଟରେ ଦାବି କରୁଛନ୍ତି ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ ପରିଦର୍ଶକ ମିଡିଆ ମକା ପ୍ରକ୍ରିୟା ମିଲରକୁ ନେଇ ସପକ୍ଷବାଦୀ ଏବଂ ବିପକ୍ଷବାଦୀ ମୁହାଁମୁହିଁ ପୋଲିସର ଲାଠିଚାର୍ଜ ନବରଙ୍ଗପୁର ଜିଲ୍ଲା କୋଷଗୁମୁଡ଼ା ବ୍ଲକ ଅନ୍ତର୍ଗତ ବାମୁଣୀ ପଞ୍ଚାୟତର 160 ଏକର ଗୋଚର କତରା ଏବଂ ଜଙ୍ଗଲ ଜମିରେ ହେବାକୁ ଥିବା ମକା ପ୍ରକ୍ରିୟା ମିଲରକୁ ସ୍ଥାନୀୟ ବାସିନ୍ଦା ଘୋର ବିରୋଧ କରିଥିଲେ କିଛିଦିନ ତଳେ ସ୍ଥାନୀୟ ଲୋକେ ମିଲରକୁ ବିରୋଧ କରି କୋଡିଙ୍ଗା ତହସିଲଦାରଙ୍କୁ ଏକ ଅଭିଯୋଗ ପତ୍ର ଦେଇଥିଲେ ପରେ ପୁଣି 500ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ସ୍ଥାନୀୟ ବାସିନ୍ଦା ନବରଙ୍ଗପୁର ଆସି ଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ଦାବିପତ୍ର ଦେବାକୁ ଯିବା ସମୟରେ ସେମାନଙ୍କ ମଧ୍ୟରୁ 10 ଜଣଙ୍କୁ ପୋଲିସ ଗିରଫ କରି ନବରଙ୍ଗପୁର ଥାନାରେ ଅଟକ ରଖିଥିଲା ସେମାନଙ୍କୁ ଖଲାସ କରିବା ପାଇଁ ଅଭିଯୋଗକାରୀମାନେ ଥାନା ଆଗରେ ସକାଳରୁ 8:00 ପର୍ଯ୍ୟନ୍ତ ଥାନା ସାମ୍ନାରେ ବିକ୍ଷୋଭ କରିଥିଲେ କିଛି ଦିନ ତଳେ କିଛି ସପକ୍ଷବାଦୀ ମିଲ୍ କରିବା ପାଇଁ କୋଡିଙ୍ଗା ତହସିଲଦାରଙ୍କ ସହ ମିଶି ଏକ ଲିଖିତ ହସ୍ତାକ୍ଷର ପତ୍ର ଦେଇଥିଲେ ଏହାକୁ ନେଇ ସପକ୍ଷବାଦୀ ଏବଂ ବିପକ୍ଷବାଦୀଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା ସପକ୍ଷବାଦୀ ଏବଂ ବିପକ୍ଷବାଦୀ ମୁହାଁମୁହିଁ ହେବା ଫଳରେ ପରିସ୍ଥିତି ଅଣାହତ ହୋଇପଡ଼ିଲା ଖବର ପାଇ ଘଟଣାସ୍ଥଳରେ ପୋଲିସ ବାହିନୀ ପହଞ୍ଚିଥିଲା ଲୋକଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଜାଗାରୁ ହଟିଯିବା ପାଇଁ କହିଥିଲା କିନ୍ତୁ ସ୍ଥାନୀୟ ବାସିନ୍ଦା ଏହି ଜାଗାରେ ମିଲ୍ କରିବା ପାଇଁ ଦିଆଯିବ ନାହିଁ ବୋଲି କହି ଦାବି କରିଥିଲେ ଯାହାଫଳରେ ପୋଲିସକୁ ଲାଠିଚାର୍ଜ କରିବା ପାଇଁ ପଡ଼ିଥିଲା ଯାହାଫଳରେ କେତେକ ଗ୍ରାମବାସୀ ଆହତ ହେବା ସହ କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି ନବରଙ୍ଗପୁରରୁ ସୀମାନ୍ତୀ ପଟ୍ଟନାୟକ ରିପୋର୍ଟ ପରିଦର୍ଶକ ମିଡିଆ ଏବେ ତ ସମୟ ହୋଇଯାଇଛି ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ ନମସ୍କାର ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକ ମିଡିଆ .com